ଏବେ ମୋର ଦ୍ୱିତୀୟ ପ୍ରଶ୍ନ, ମଣିଷ ଜୀବନର ଲକ୍ଷ୍ୟ କ'ଣ? ଖାଇବା। ଆଉ କ'ଣ ଟିକେ ଚିକେନ ମଟନ ଆଣିବା କଷିବା ବାହାରି ଦେଇଛି ଖାଇବା। ଖାଲି ଚିକେନ ମଟନ ଯାକ ମନ ପୁରିବ, ଟିକେ ବାକାଡ଼ିଲେ ମନ ସେଇଟା ତ ମେନ୍ଟା ଆଉ। ବାଗାଡ଼ି ଲେମନ ଭାତ ମାଂସ କଷା ଖାଇ ପଡ଼ିଆ, ସ୍ତ୍ରୀ ପାଖରେ ଶୋଇ ପଡ଼ିଆ, ପୁରା এখন ଛୁଆ ପିଲା ତ ନ କଲା। ଆଉ ସେ ଛୁଆ ପିଲାଙ୍କୁ ମଣିଷ କରିବା ପାଇଁ ପୁଳେ ଅର୍ଥ ଯୋଗାଡ଼ କରି ଅର୍ଥର ପାହାଡ଼ ଉପରେ ବସି ପଡ଼ିବା, ତାପରେ ଦିନେ ମରିଯିବା। ଠକିନା ତାମାନେ ଆପଣଙ୍କ କହିବା ହିସାବରେ ଖାଇବା ଅର୍ଥାତ୍ ଆହାର, ଶୋଇବା ଅର୍ଥାତ୍ ନିଦ୍ରା, ଅର୍ଥ ରୋଜଗାର କରି ନିଜର ସ୍ଥିତି ମଜବୁତ କରିବା ଅର୍ଥାତ୍ ଆତ୍ମରକ୍ଷା, ଯାହାକୁ ଭୟ ବୋଲି ବି କୁହନ୍ତି। ପିଲା ଛୁଆ ଜନ୍ମ କରିବା ଅର୍ଥାତ୍ ମୈଥୁନ, ଏଇଆ ତ? ଆହାର, ନିଦ୍ରା, ଭୟ, ମୈଥୁନ, ଏଇ ଚାରୋଟି କଥା ମଣିଷ କରେ, ଆଉ ଏଇ ଚାରୋଟି କଥା ପଶୁ ବି କରେ। ତାହେଲେ ମଣିଷ ଆଉ ପଶୁ ଭିତରେ ପାର୍ଥକ୍ୟ କ'ଣ? କିଛି ନାହିଁ।